ସାର୍ ଅଖିଲ ଗିରି ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି ତାକୁ ଆପଣ କେମିତି ଦେଖନ୍ତି? ଯେମିତି ଟିଏମସି ନେତାର ମନ୍ତ୍ରୀର ଆଜ୍ଞା ପଶ୍ଚିମ ବାଂଲାର ମନ୍ତ୍ରୀ ଟିପ୍ପଣୀ କରିଛନ୍ତି, ଦୁର୍ଭାଗ୍ୟପୂର୍ଣ୍ଣ, ନିନ୍ଦନୀୟ। ଯେତେ ବି ସେ ତାଙ୍କୁ ଭର୍ସନା କରାହେଉ ସେ କମ୍, ସେ ତାଙ୍କୁ ଇମିଡିଏଟ୍ ବରଖାସ୍ତ କରିବାକୁ ଦରକାର। ସାର୍ ଏଇଟା ପ୍ରଥମ ଥର ପାଇଁ ନୁହେଁ, ଆଗରୁ ମଧ୍ୟ ଏମିତି ପ୍ରତିକ୍ରିୟା ଆସିଛି, ଆକୁ କେତେ ସିରିୟସଲି ଆପଣ ଗ୍ରହଣ କରୁଛନ୍ତି? ପୁରା ଦେଶ, ସମସ୍ତ ଦେଶବାସୀ ଦୁଃଖିତ ଅଛନ୍ତି, ଟ୍ରାଇବାଲ ସମାଜ ଦୁଃଖିତ ଅଛନ୍ତି। ଏଇ ମତେ କେହି ବେଆନ୍ଦି, ଏମିତି ବେଆନ୍ ଦେବାର କାରଣଟା କି ଅଛି? ଦୁର୍ଭାଗ୍ୟପୂର୍ଣ୍ଣ, ସେ ଗୋଟେ ଷ୍ଟେଟ୍ରେ ଲିଡରସିପ୍ କରୁଛନ୍ତି, ଆର୍ ଏମିତି ବେଆନ୍ ଦେଇକରି 10.5 କୋଟି ପପୁଲେସନ୍ ଯେ ଦେଶରେ, ସେ ପପୁଲେସନ୍ର ଏଗେନଷ୍ଟରେ ସେ କଥା କହିଲେ। ଯେମିତିକି ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ଯାତ୍ରା ରହିଲା ମ୍ୟାଡାମ୍ ଦ୍ରୌପଦୀଙ୍କର, ୟାକୁ ଭାବୁଛନ୍ତି କି ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାଫଳରେ ଏଭଳି ଡିହାଇଡ୍ରେସନ୍ ହେଉଛନ୍ତି ସେ ତାକୁ? ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଆମ ସହିତ ଥିଲେ, ନିଶ୍ଚିତ ଭାବେ କଡ଼ା ଭାଷାରେ ସେ ଆକୁ ସମାଲୋଚନା କରିବା ସହିତ ଡିହାଇଡ୍ରେସନ୍ ହେଉଛି ବିରୋଧୀଙ୍କର, ମ୍ୟାଡାମ୍ ଦ୍ରୌପଦୀ ମୁର୍ମୁଙ୍କର ଯାତ୍ରାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ।